ହାଏ ସାଙ୍ଗମାନେ, ଆଜି ଚିକେନ୍ ହେଉଛି। ଦେଖନ୍ତୁ, ଆଜି ବଡ଼ କଡ଼େଇରେ କରୁଛି। ଆଜି ଆସିବି ଆମର ଗୋଟେ ଭାଇ ଆସିବ, ମାନେ ଲିଟୁ ଶଳା। ସେଥିପାଇଁ ଚିକେନ୍ ରନ୍ଧା ଚାଲିଛି ଡବଲ୍ କଡ଼େଇ। ମୁଁ ଆଜି ହଇରାଣ ହେଇଗଲି। ସେ ଚିକେନ୍ ବୋଧେ କିଲେ 1.5 କିଲୋ ଖଣ୍ଡେ ହେବ ବୋଧେ। ଆଉ ମୁଁ ସେ ଛୋଟ କଡ଼େଇରେ ବସେଇଛି, ପୁଣି ତାକୁ ଅଧା ଭାଜିଛି, ଆଉ ପୁଣି ଏଇଥିରେ କଡ଼େ କାଢ଼ିଲି, ପୁଣି ଆଉ ଥରେ ନିକିମା କାମ ହେଇଗଲାଣି ପୁରା। ଏଇଟା ପୁରା ହଇରାଣ। ଆଉ ମୋର ତ ଚିକେନ୍ ସେମିତି ଦେଖା ହେଉଛି। ଆଉ ଭାତ ସରିଲାଣି ଏଠି। ଭାତ ଭାତ ଏଠି ସରିଲାଣି, ଅରୁଆ ଭାତ। ଚିକେନ୍ ହେଉଛି, ପୁଣି ରୁଟି ବି କରିବି ବାପାଙ୍କ ପାଇଁ ରୁଟି। What chicken? ଏ ଡୁଡୁ ଆଜି ଚିକେନ୍ ଆଉ ରୁଟି ଖାଇବ କହିଲା। କହିଲା, "ମାମା, ମୁଁ ଚିକେନ୍ ରୁଟି ଖାଇବି।" ହଉ, ରୁଟି କରିନି, ଏବେ ରୁଟି କରିବି। ଚିକେନ୍, ବହୁତ ଚିକେନ୍ ଗୋଳେଇବା ବି ମତେ ଇଏ। ଅଳ୍ପ ଆଣିବା କଥା ନୁହଁ। ଦେଖୁନାହାନ୍ତି, ଆଣିଛି ଚିକେନ୍। ସେଥିପାଇଁ ଚିକେନଟା ଟିକେ ରାନ୍ଧି ଦେଇକି ସବୁ ମସଲା ପକେଇଦେଲି, ଗୋଳେଇ ଦେବି, ତାପରେ ଗଲା କଷା କଷା ହେଇ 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 ଚିକେନ୍ ରେଡ଼ି। Ready! Chicken କରେ ଆଉ ବେଶୀ ଅଳ୍ପ ସମୟ ଭିତରେ ଯେମିତି ଚିକେନ୍ ହେବ, ବେଶୀ ଟାଇମ୍ ନିଏନି। ତା ଭିତରେ ଆଉ ଅଲଗା କିଛି କାମ ହେଇପାରିବ। ଏମିତି ହିଁ ସମସ୍ତେ କରନ୍ତୁ। ଖାଇବା ପାଇଁ ସ୍ୱାଦିଷ୍ଟ, ମାନେ ଟେଷ୍ଟ ଲାଗିବ, ଆଉ ସମୟ ବି ବଞ୍ଚିବ, ଅଲଗା କାମ ବି ତା ଭିତରେ କରିହେବ। ସେଥିପାଇଁ ଚାଲିଛି। ଗୁଡୁ ବାବା ଯେହେତୁ ଟିକେ ପଳେଇ ଆସିଲେ ଶୀଘ୍ର, ମୁଁ ଟିକେ କ୍ୟାମେରା ଧରି ପକା, ଏକୁଟିଆ ମୁଁ ହଇରାଣ ହେଉଛି। ଫୋନ୍ ଧରିଛନ୍ତି, ମୁଁ ଟିକେ କରୁଛି। ଆଉ ଆମ ଭିଡ଼ିଓ କେମିତି ଲାଗୁଛି ଟିକେ କହିବେ। ଭଲ ଲାଗୁଛି। ଡୁଡୁ ମୋର କହୁଛି ଭଲ ଲାଗୁଛି। ମୋ ପୁଅ ଦେହ ବି ଭଲ ନାହିଁ। ଆଉ ସିଜିନ୍ ଥଣ୍ଡା ଫଣ୍ଡା ଅଛି। ଆଉ ଶୀତ ବି ଯେ ଗଲାଣି, କ'ଣ ମକର ଗଲାଣି, କିନ୍ତୁ ଶୀତ ଯାଉନି। ଶୀତ ବି ପ୍ରବଳ ହେଉଛି। ଆଉ ରୋଷେଇ ସରିଲେ ପଳେଇ ଆସିବେ, ଖାଇକି ଯିବେ। ଦେଖନ୍ତୁ।